আসলে প্লে খেলা দেখিবা আছে খেলা প্যাপ প্যাপ কটাক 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 বাদাম বাড়ি কটাক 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 এই চাল বে এই বইଁଶୀ ବଜି ଗାଇଲାଣି କଣଟା ଖେଳ ଦେଖେଇବ ବୋଧେ ଚାଲ ଯିବା ଦେଖିବା ଚାଲ ଆଜି ତମକୁ ବିଭିନ୍ନ ପ୍ରକାର ଖେଳ ଦେଖେଇବାକୁ ମୁଁ ଚାଲି ଆସିଲି ଖେଳ ଦେଖିବ ଖେଳ ପିଲା ପିଚକା ସବୁ ପଳେଇ ଆସ বিভিন্ন প্রকার খেল দেখেব আজ এ প্রকাশ তম মানুষ খেল দেখেব সুন্দর খেল এই গান সমস্ত মা মাউসী আচ্ছা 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 পিলা মানে আজ মোর খেল দেখিব অতি সুন্দর সুন্দর খেল আজ পিলা মানুষ দেখেবাকু মু চালি আসিছি ଡାକିଦେଲ ବୋଲି ମୁଁ ଆସିକିରି ବସିଲି ଖଣ୍ଡେ ପାନ ଖାଇବା ପାଇଁ ମୁଁ ନହେଲେ କାହା ଘରକୁ ଯାଏନି ତମକୁ ନାଜ ମାରୁନି ତମେ ଶ୍ୱଶୁର ଘରେ ରହିଛ ଆଉ କାହା ଘଟିକି ଆସିବାକୁ ନାଜ ମାରୁଛି ଗୋଲ ଗୋଲା ଗୋଲ ଗୋଲା ଗୋଲ ଗୋଲା ଗୋଲ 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 ଗୋଲା ଗୋଲ ଗୋଲା ଗୋଲ ଗୋଲା ବୁଢ଼ୀ ଦେଖ କେମିତି ସେଠି ହଉଛି ଆଗ ତ କଥାଟା ଆଣିବି ଖେଳ ଦେଖୁନୁ बयस तार बगोला हुए से भारी चगला सभी सिए गेल्हा हुए से जमा दुष्ट पिला ପିଲେ ମାନେ ତମେ ତ ଖେଳ ଦେଖିଲ ବୁଝିପାରୁଛ ତେଣୁ ଜାଣିପାରୁଛ ମୁଁ କେତେ ଦୁଃଖରେ ରହୁଛି ପିଲେ ମାନେ ଦେଖ ସାଇକେଲଟିଏ ମୁଁ ଆଣିଛି ଭଲରେ ଏଇ ସାଇକେଲଟିକୁ ଆଣିଛି ଭାରି କଷ୍ଟରେ ମୁଁ ଆଣିଛି ମୋ ପାଖରେ ସାଇକେଲଟିଏ ନାହିଁ ବାଇକ୍ଟିଏ ନାହିଁ ଗାଡ଼ି ଚଳିବା ପାଇଁ ଟିଭି ଦେଖିବା ପାଇଁ ଘରେ ମନୋରଞ୍ଜନ କାର୍ଯ୍ୟ କରିବା ପାଇଁ କିଛି ନାହିଁ ଫ୍ରିଜ୍ଟିଏ ନାହିଁ ଥଣ୍ଡା ରଖିବାକୁ ପିଲେ ମାନେ ତେଣୁ ମୋର ଆଶା ଆଉ ବିଶ୍ୱାସ ତମେମାନେ ଏସବୁ ଆଣ ମୋତେ ଟିକେ ଗରିବର ପେଟ ପାଟଣା କଥା ବୁଝ ପନିକିଠୁ ଆରମ୍ଭ କରି ଯାହା ତମ ଘରେ ଅଛି ସବୁ ନେଇ ଆସ ମୋତେ ଟିକେ ବଞ୍ଚାରେ ପିଲେମାନେ ଏ ଗରିବର ମନ କଥା ଟିକେ ବୁଝ ବୁଝ ରେ ପିଲେମାନେ ବୁଝ ସେ କ'ଣ କହୁଛି ଚାଲୁନୁ ତାକୁ ଆଣିକି ଦବା ଘରୁ ଚାଲୁ ଆମ ଘରେ ତ ମୋ ବାପା ହେରିକା କେହି ନାହାନ୍ତି ତାହେଲେ ଆମ ଘରୁ ସବୁ ଆଣି ତାଙ୍କୁ ଦେବା ଗରିବ ଲୋକ ତାର କିଛି ଖାଇବା ପିଇବାକୁ ନାହିଁ ତାକୁ ସାବୁନ ଦେଇଦେବା କି କାହିଁ ଏତେ କଳା ସିଏ ତୁ କାହିଁ ସାବୁନ ଦେବୁ ସିଏ ମାରିକି ତାଙ୍କର ଗୋରା ହବ ଚାଲ ଯିବା ନେଇକି ଆସିବା ଚାଲ ସବୁ ଘଟୁ ଯାଇକି ଆଣିବା ଚାଲ गोल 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 गोला गोल गोला गोल गोला ମୋ ବାପାର ଗୋଟେ ସାଇକେଲ ଦେଲା ଏଇଟା ମୁଁ ତମକୁ ଦଉଛି ସାଇକେଲ ଧରି ପଳେଇଛୁ ହଁ ତମେ ବେଗରେ ପୁରେଇ ଦିଅ ବଢ଼ିଆ ସାଇକେଲକୁ ବେଗରେ ପୁରା ବେଗରେ ସାଇକେଲ ନେଇକି ବସିବ ତମେ ବା ସବୁ ବେଗରେ ପୁରେଇକି ଆଉ ମୁଁ ନେଇକି ଯିବି ମୋ ବାଟରେ ନେଇକି ଯିବି ଆଉ କାହିଁ ବ୍ୟସ୍ତ ହଉଛୁ ତମେ ଏଠି ଥାଅ ମୁଁ ସବୁ ଜିନିଷ ନେଇକି ଆଉଛି ହଉ ହଉ ଏ ଶୁଣ ଶୁଣ ଟୋକା କ'ଣ ଘରର ଜିନିଷ ସବୁ ବୋଇ ନେଇଯାଉଛି ଯାଉଛି ଆଜି ଗୋଟେ ପାନ ନ ଦେଇଛି ତା ବୋପାକୁ କହିକି ତାହେଲେ ମୋ ମନ ଶାନ୍ତି ନାହିଁ ରହିଲା ମୁଁ ଆଉ ଯାଉଛି ଘଟୁ ଜିନିଷ ଆଣୁଛି ଯା ନେଇକି ଚାଲ ନେଲୁ ହଁ ତମକୁ ଗରମ ଦିନେ ଗରମ ହବ ହଁ ଆକୁ ଫ୍ୟାନ୍ ନଗଲେ ତମ ଝାଳ ଶୁଖିଯିବ ଆରେ ଏଇଟା ଆମ ବୁଢୀ ଗୁଆଳେ ଛେଳିକି ଦିଏ ମଣିଷ ଶୋଇବେ ନା ଛେଳି ଶୋଇବେ ମୁଁ ଶୋଇବି ମୋ ଛେଳି କୁଆଡେ ଶୋଇବି ତମେ ତ ଛେଳିଠୁ ଆହୁରି କଦାକାର ଦେଖା ମୁଁ କ'ଣ କରିବି ଏଟାକୁ ଆଡଜଷ୍ଟ କରି ଲଗେଇଦେବି ଆଉ ତମେ ସାବୁନ ଦି ଖଣ୍ଡ ଆଣ ହଉ ଯା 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 ନେଇକି ଗ୍ରାଇଣ୍ଡର ରଖ ତମେ ବଟାବଟି କରିବ ଆମ ବୁଢୀକି ବାଟି ଆସୁନି ଶିଳରେ ବାଟୁ ଆଉ ମୋର ଆଉ କ'ଣ ମସଲା ମାଟିଆ ବୟସ ଅଛି କି ମୁଁ ଔଷଧ ପତ୍ର ବାଟିବି ଏଠାରେ ଆଉ କ'ଣ ହଉ ତମେ ରଖ
ଦେଖ ପନିକି ଘରେ ପନିପରିବା କାଟି ମୋତେ ଲାଗିଲା ତୁ ମୋତେ କାଟିଦେବୁ। ନାଇଁ ନାଇଁ ଏଇଟା ରଖ ହଁ ହଁ ଦେ। ଭଲ ମୁଁ ଦେଖିବି ଆଉ କ'ଣ ये टीवीटा आमर कई घरे देखुना हाँ तुम टीवीटा नियो तुम देखा घरे ना टीवीटा देख आम घर बा टीवी बाड़ा बाड़ी होती बुढ़ी कौच देख जातरा बुढ़ा कौच देख सीरियल बापा कौच फिल्म देख तुम मूल नहीं जा मुझे सी कहीं देखिए मुझे मोर देखिए हाँ ठीक है मत आशीर्वाद कर तो पूरा आशीर्वाद ईश्वर तोर मंगल करतु नहीं आउ कौन जिन नहीं आसु आसे ये रेडियोटा नियो शुणव केत बात्या आउची केतबेले भूमिकंप हबो एइथरे सब कहूची आके बढ़िया डोआटा मधु तुम रख सब एटा मु राति 10 सुनिबी गीत आउ मो पेंट खोल देबी एटा भी नियो तुम घरे छुआ पिंदी ना थाउ रेणु बढ़िया पिलाटा एको एठी किनी बुद्धि कटे सब नै जे तुम सब निया जे मु किंतु गोटा जिंस नेबी कोन नो हां भई सीटा हे सेई दिन नाइ ना भैंसी हेले मोर से एटा पूरा मेन कार्य नाइ मते भई दे नाइ एदिके देखिया होती कहलु सोळा कुकुर कुकुर फुकुर डाकिया मु देखु तू बढ़िया पिलाटी कुकुर काई डाकुछु तोर बुद्धि अछि हैला तू सब नि मते भई दे देबी अच्छा तू नाटा कोन कहलु मो ना गुलुगुला हां तो नाटा सिना गुलुगुला हेले तो काम गुडाक सब रसगोला सब जिनस गुडा नै आछु आ कोन आउ हम बुढ़ी छाया नै आसी नै छाया पा मोर दरकार नै नुगा सब नै तो इच्छा तो नै आछु भलो करा किछि असुविधा नै कि तो आनिबा दरकार नै किछि ए जति जणु 10 जणु तो घरे किछि कहिबेन तो घरे बा कहि नांती मु लुचे कि नै आइछि से जानि परिबेनी तम बापा नाहंती घरे बापा कोडे बुलु आ बढ़िया पिला फैंटास्टिक पिलाटा आ कोन एटी बंसी बजे दोंटी बजे नाइ रे नै आ ना आ उल्ट कथा एटा दे आई रो हट के ए कर दिया पिला के हाँ ये घर सब जिन जिम्मे ମୁଁ ଶ୍ୱଶୁର ଘର ଛାଡ଼ି ଦେଇକିରି ଗାଁକୁ ଯିବି ବୋଲି ଦିନେ ବାହାରିଥିଲି ଲୁଗାପଟା ସବୁ ବନ୍ଧାବନ୍ଧି କରିଛି ସକାଳ ପାଇଲେ ଯିବା କଥା ରାତିରେ ଗୋଟେ ଫିଲ୍ମ ଦେଲା ଟିଭିରେ ଆଉ ଶ୍ୱଶୁର ଘର ଜିନ୍ଦାବାଦ ମୁଁ ତାକୁ ଦେଖିଦେଲା ପରେ ମୋ ମନ ବୁଝିଗଲା ମୁଁ କହିଲି ପ୍ରକୃତରେ ଏଇଠି ରହିବାଟା ଠିକ୍ ନା ଏଠି ମୋତେ ଛାଡ଼ୁନାହାନ୍ତି ଶାଳୀମାନେ ତ ମେନ୍ ଆଉ ଭାଇ ହଁ ଏଇଠି ବସି ପାନ ଭାଙ୍ଗି ଚିକିଣିଆ କଥା କହି ପାନ ଖାଉଥାଅ ତମ ଟୋକା ସାଡେ ଘରେ କଳା କନା ବୁଲେଇ ଦେଇ ସାଇଲାଣି କ'ଣ କଥାଟା ଖୋଲିକିରି କହୁନୁ କଳା କନା ବୁଲେଇ ଦେଇ ସାରିଲାଣି ଇଏ ଗାଁକୁ ଗୋଟେ କୋଉ ଖେଳାଳି ଆସିଛି ତାକୁ ନେଇକିରି ଘରର ଟିଭି ବଡ଼ ହାଣ୍ଡି ତମର ଗୋଟେ ସାଇକେଲ ତମ ରେଡିଓ ତମ ଗ୍ରାଇଣ୍ଡର ଯାହା ଥିଲା ସବୁ ତକ ଦେଇ ସାଇଲାଣି କ'ଣ ଆମେ ଏ ହେଇ ଚାଲୁ ଯିବା ନା ନା ଇଏ ଥାଉ ତା ଅବସ୍ଥା ମୁଁ ଆଜି କୋଉଟା କରୁଛି ସେ ଦେଖିବି ଅଲାଜୁକା ଲୋକ ମତେ କ'ଣ ମାରୁଛ ଏ ମାରିବା ଲୋକଟାକୁ ଯାଇକି ମାରୁଛ ସେଇଟା ଗୋଟା ମଇଁଷି ନବା ପାଇଁ ତୁ ଘରୁ ଇଏ ଟିଭି ଫ୍ୟାନ ପନିକି ଢିଙ୍କି ଚକୁଳି ସବୁ ଉଠେଇ ଆଣି ସାଇଲୁ ଅଏ ବାବୁ ତମକୁ କ'ଣ ଦେଖାଉନି ଗୋଟେ ଛୋଟ ପିଲାଟା ଯଦି ସେ ଆଣି ଜିନିଷ ଦବ ମୋ ଘର ଖାଲି କରିସାରିଲେ ତମେ କି ଖେଳ ଦେଖାଉଛ ମୋ ଜିନିଷ ସବୁ କାଟ ଏଇଟା ଏଇଟା ତୋରି ପୁଅ ଯୋଗୁଁ ସବୁ କଥା କୁକୁର ମରିବୁ ଛାଡ଼କୁ ନେଇ ଚାଲ ମୋ ସାଇକେଲକୁ ନେଇ ପଳେଇ ଚଲେଇବାକୁ କିଛି ନାହିଁ ତାକୁ ଆଉ ଗୋଟେ କ'ଣ ଦେଇଦେଲୁ ଆଣିକିରି କାର ଦେଇଦେଲୁ ଗାମୁଛା ଆଉ ଏ ଯୋଉ ରାସ୍ତାକୁ ନେଇଯାଉନା ତାକୁ ନେଇଯାଉନ ଘରୁ ସବୁ ବୋହିକିରି ଆଣିକି ଏଠି ତାକୁ ଦଉଛୁ ଚାଲ ଆଜି ଘରକୁ ଚାଲେ ତୋ କଥା ଆଜି ବୁଝା ହବ ଏ ଆମ ଟଙ୍କା ବା ଅସଲ ବାନ୍ଧି ପକେଇବାଟା ଆସିକିରି ଏଠି ବହୁତ ବଦମାସି ହଉଛି ମୁଁ ଖାଲି ଶ୍ୱଶୁର ଘର ଗାଁଟା ବୋଲି କିଛି କହିପାରୁନି ମନ ଇଚ୍ଛା ଘରୁ ଗୋଟେ ଗୋଟେ ଜିନିଷ ଆଣି ତୁ ନଦୀ ଯାଇଲୁ କାମ୍ପି କଂଜୁସ କୋଉଠିକାର ମୁଁ କାମ୍ପି କହୁଛି ମୁଁ କାମ୍ପି କୋଉଠି ତୋ ଘର କୋଉଠି ଏଟା ଥାନାକୁ ନେଇଯା ଏଟାକୁ ଥାନାକୁ ନେଇଯାଇଥାନ୍ତି ଖାଲି ମୁଁ ତ ଛାଡ଼ି ଦଉଛି ଥାନାରେ ମୁଁ ରହିଯିବି ଆଉ କାହିଁ ନେବି ଥାନା ଆସ हे भगवान
ମୁଁ ଭାବିଥିଲି କ'ଣ ହେଲା କ'ଣ ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ଗୋଟେ ନାଇଁ ଏବେ ନେଇକି ପଳେଇଲା ଏ ବିଧାତା। जदि आमर भिडियोटी आपनमानंक दिल को कुतुकुतु करिछि ताहाले लाइक करंतु शेयर करंतु एवं सब्सक्राइब करंतु आउ बेल रो घंटी को टिंग किना बजाई दियंतु।